ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଓ ତ୍ରିପଲ୍ ଏସ୍ର ଲାଟେଷ୍ଟ ବ୍ୟାକରଣର ବଛା ବଛା କୋଶ୍ଚିନ୍ର ଆନ୍ସର୍। ଏହିସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ମୋର ଏତିକି ରିକ୍ୱେଷ୍ଟ କି ମୋର ଚ୍ୟାନେଲ୍ଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବି ଦେଇଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିପାରିବି। ତ ଡେରି ନକରି ଷ୍ଟାର୍ଟ କରିବା ଚାଲନ୍ତୁ। ଆମର ପ୍ରଥମ କୋଶ୍ଚିନ୍ ହେଉଛି, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଶବ୍ଦ ନା ବର୍ଣ୍ଣ ନା ବାକ୍ୟ ନା ପଦ? ତ ଫାଷ୍ଟର କୋଶ୍ଚିନ୍ର ଆନ୍ସର୍ ହେଉଛି ବର୍ଣ୍ଣ। କାହିଁକି ନା ମଣିଷ ପାଟିରୁ ଅର୍ଥବୋଧକ ଶବ୍ଦ ବାହାରିଥାଏ, ତାହାର କ୍ଷୁଦ୍ରତମ ଅଂଶଟାକୁ ଧ୍ୱନି କୁହାଯାଏ। ଧ୍ୱନିର ସାଙ୍କେତିକ ରୂପ କିମ୍ବା ଲିଖିତ ରୂପକୁ ଆମେ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ସେଥିପାଇଁ ଆର 1 ନମ୍ବରର ଆନ୍ସର୍ ହେବ ବର୍ଣ୍ଣ। ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେହିପରି ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି? ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା ଆମର କେତୋଟି? ପିଲାମାନେ ଜାଣିଛନ୍ତି, ଆମ ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ଆମର 11ଟି ରହିଛି। ଆମେ ଏଇଟା ଛୋଟବେଳୁ ବି ପଢ଼ି ଆସିଛନ୍ତି କି 11ଟି। ତ ଆର ଆନ୍ସର୍ ହେଇଯିବ 11ଟି। ବୁଝିପାରିଲେ? ସେଇଭଳି ଥାର୍ଡ଼ କୋଶ୍ଚିନ୍କୁ ଆମର ଯିବା। ଦେଇଛି, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କି ବର୍ଣ୍ଣ କୁହାଯାଏ? ଅବଜ୍ଞ ବର୍ଣ୍ଣ, ବର୍ଗ୍ୟ ବର୍ଣ୍ଣ ନା ଅଯୋଗବାହ ବର୍ଣ୍ଣ ନା ଅନ୍ତସ୍ଥ ବର୍ଣ୍ଣ? ଆର ଆନ୍ସର୍ ହେଉଛି ବର୍ଗ୍ୟ ବର୍ଣ୍ଣ। ବି ଆନ୍ସର୍ ହେଉଛି ବି ଅପସନ୍, ବର୍ଗ୍ୟ ବର୍ଣ୍ଣ। କାହିଁକି ନା ଆମର ବର୍ଣ୍ଣ ହେଉଛି କେତୋଟି? 25ଟି। 25ଟି ବର୍ଣ୍ଣ ରହିଲା, ତା ଭିତରୁ ଆମର 5ଟି ବର୍ଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା କଚଟ, ତପ, ଏଇଭଳି ଆମର କରାଯାଇଛି ପ, ଫ, ବ, ଭ, ମ। ତ କରୁ ଆରମ୍ଭ ହୋଇ ମରେ ଶେଷ ହେଇ ଏସବୁ ମାନେ ବର୍ଗକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ତ ଆର ଆନ୍ସର୍ ହେଉଛି ବର୍ଗୀୟ ବ୍ୟଞ୍ଜନ, ଏ ସରି, ବର୍ଗୀୟ ବର୍ଣ୍ଣ। ସେଇଭଳି 4 ନମ୍ବର କୋଶ୍ଚିନ୍କୁ ଯିବା। ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ବିଶେଷଣ ନା ସର୍ବନାମ ନା ବିଶେଷ୍ୟ ନା ଅବ୍ୟୟ? ଆର ଆନ୍ସର୍ ହେଉଛି ଗ, ମାନେ ସି, ବିଶେଷ୍ୟ। କାହିଁକି ନା ଏଇଟା ଆମର ନାମକୁ ବୁଝାଇଲା। ଯାହା ମାନେ ନାମକୁ ବୁଝାଇଲା, ସେଇଟା ହିଁ ହେଉଛି ଆମର ବିଶେଷ୍ୟ ପଦ। ତ ଆନ୍ସର୍ ହେଇଯାଉଛି ଆର 4 ନମ୍ବରର ସି। 5 ନମ୍ବର କୋଶ୍ଚିନ୍କୁ ଯିବା। ହିମାଳୟ କି ପ୍ରକାର ବିଶେଷ୍ୟ? ଅପସନ୍ ରହୁଛି ଜାତିବାଚକ, ବସ୍ତୁବାଚକ, ନାମବାଚକ ନା ଗୁଣବାଚକ? ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନାମବାଚକ। କାହିଁକି? କାରଣ ଗୋଟିଏ କେବଳ ଆମେ ହିମାଳୟକୁ ହିଁ ବୁଝାଉଛି। ଏଇଟା ହିମାଳୟ କି ପ୍ରକାର ବିଶେଷ୍ୟ? ଏଇଟା କେବଳ ହିମାଳୟକୁ ହିଁ ବୁଝାଉଛି। ଯେହେତୁ ହିମାଳୟ ବୁଝାଉଛି, ଏଇଟା ଗୋଟେ ନାମରେ ଯାଉଛି। ହିମାଳୟଟା ଗୋଟେ ନାମରେ ଯାଉଛି। ପର୍ବତ ହୋଇଥିଲେ ଅନେକ ପର୍ବତକୁ ବୁଝାଇଥାନ୍ତା, କିନ୍ତୁ ହିମାଳୟ ଗୋଟେ ପର୍ବତର ନାଁ। ସେଥିପାଇଁ ଗୋଟିଏ କେବଳ ନାମଟା ହିଁ ବୁଝାଉଛି। ସେଥିପାଇଁ ଏଇଟା ଆମର ହେଇଯିବ ନାମବାଚକ। ସେଇଭଳି 6 ନମ୍ବର କୋଶ୍ଚିନ୍କୁ ଯିବା। ଗଣ ଯୁକ୍ତ ଇସ, ଏହାର ସନ୍ଧି କଲେ କ'ଣ ହେବ? ଅପସନ୍ ନମ୍ବର ଏ ଗଣସ, ନା ବି ଗଣେଶ, ନା ସି ଗଣ ଗଣିସ, ନା ଡି ଗଣଇଶ? ଆର ଆନ୍ସର୍ ହେଉଛି ଖ, ଗଣେଶ, ଗଣେଶ। ସେଇଭଳି ଯିବା 7 ନମ୍ବରକୁ। ପିତୃଯୁକ୍ତ ଆଳୟ ର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପିତ୍ରାଳୟ ନା ପିତୁରାଳୟ ନା ପିତୃଳୟ ନା ପିତାଳୟ? ଆର ଆନ୍ସର୍ ହେଇଯାଉଛି ସେଇଭଳି ପିତ୍ରାଳୟ। 8 ନମ୍ବର କୋଶ୍ଚିନ୍କୁ ଯିବା। ଉପକୂଳ, ଏହା କେଉଁ ସମାସ? ଏଠି ଟିକେ ଲିଭି ଯାଇଛନ୍ତି, ଦେଖିଥିବେ ସମାସଟା। ଏଇଟା ସମାସ, ପ୍ରକୃତରେ ସମାସ ଲିଭି ଯାଇଛି। ଅପସନ୍ ହେଉଛି ତତ୍ପୁରୁଷ, ଅବ୍ୟୟୀଭାବ, ଆମର କର୍ମଧାରୟ ନା ବହୁବ୍ରୀହି? ଆର ଆନ୍ସରର ଆନ୍ସର ହେଉଛି ଅବ୍ୟୟୀଭାବ। କାହିଁକି ନା କୂଳର ସମୀପ ଉପକୂଳ ଆଉ ଯେଉଁ ଉପଟା ରହିଲା, ତାହାକୁ କ'ଣ ଅବ୍ୟୟ ପଦରୁ ପ୍ରଦାନ ଦିଆଯାଇଛି, ପ୍ରାଧାନ୍ୟ ଦିଆଯାଇଛି। ସେଥିପାଇଁ ଆମେ ଏହାକୁ ଅବ୍ୟୟ ଭାବ ସମାସ ବୋଲି କହିଥାବେ କହିବା। ଏଇ 8 ନମ୍ବର ସରିଲା। ଏବେ ପିଲାମାନେ ନିଜେ ବି ଟ୍ରାଏ କର। କୋଶ୍ଚିନ୍ ଆନ୍ସର୍ ମୁଁ ଦେବା ପୂର୍ବରୁ ହିଁ ଆପଣମାନେ ବି ଟ୍ରାଏ କରନ୍ତୁ, ଯେମିତିକି ଆନ୍ସର୍ ଆର ଦେଇପାରିବେ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ବି, ମୋତେ ବହୁତ ଖୁସି ଲାଗିବ। ତ ସେଇଭଳି ଆମେ ଆସିଗଲେ 9 ନମ୍ବର କୋଶ୍ଚିନ୍କୁ। ଦଶାନନ କେଉଁ ସମାସର ଉଦାହରଣ? ଦ୍ୱିଗୁ, ବହୁବ୍ରୀହି, ନା ଦ୍ୱନ୍ଦ୍ୱ, ନା ତତ୍ପୁରୁଷ? ଏଇଟା ହେଉଛି ଆନ୍ସର୍ ବହୁବ୍ରୀହି। 9 ନମ୍ବର ଆନ୍ସର୍ ହେଉଛି ବହୁବ୍ରୀହି। 10 ନମ୍ବର କୋଶ୍ଚିନ୍, ଲମ୍ବୋଦରର ବ୍ୟାସବାକ୍ୟ କ'ଣ? ଲମ୍ବ ଅଟେ ଉଦାର ଉଦର ଯାହାର, ନା ଲମ୍ବ ଏବଂ ଉଦର, ନା ଲମ୍ବ ଉଦର, ନା ଲମ୍ବ ପାଇଁ ଉଦର? ଏହାର ଆନ୍ସର୍ ହେଇଯାଉଛି କ, ଲମ୍ବ ଅଟେ ଉଦର ଯାହାର। 11 ନମ୍ବର କୋଶ୍ଚିନ୍କୁ ଯିବା। ସେ ଜଣେ ଭଲ ମଣିଷ। ଏଠାରେ ଭଲ କି ପ୍ରକାର ପଦ ପଚାରିଛି ପିଲାମାନେ? ଏଠାରେ ମାନେ ଭଲଟା କି ପ୍ରକାର ପଦ? ଆର ଆନ୍ସର୍ ହେଇଯିବ ବିଶେଷଣ, ବିଶେଷଣ ପଦ। କାହିଁକି? ଗୁଣ କିମ୍ବା ଅବସ୍ଥାକୁ ପ୍ରକାଶ କରୁଛି। କ'ଣ ଆମର ଭଲଟା ମାନେ ଗୁଣଟାକୁ ମାନେ ପ୍ରକାଶ କରୁଛି ନା, ଭଲ ଗୁଣ ତାର, ଭଲ ମଣିଷ, ଏଇଟା ଗୋଟେ ଗୁଣରେ ଯାଉଛି, ତ ଗୁଣକୁ ପ୍ରକାଶ କରୁଛି। ଭଲଟା ଗୋଟେ ଗୁଣ ହେଇଯାଉଛି, ସେଥିପାଇଁ ଆକୁ ଆମେ ବିଶେଷଣ ବୋଲି, ମାନେ ଅସିଜୀବ ବିଶେଷଣ, ମାନେ ଆର ଗୁଣ ଯେହେତୁ ବୁଝିଲା ତାର ବିଶେଷଣ, ମାନେ ଭଲଟାକୁ ଆମେ ବିଶେଷଣ ପଦ ବୋଲି କହିବା, ଗୁଣରେ ଯେହେତୁ ଯାଉଛି ଏଇଟା। ସେଭଳି 12 ନମ୍ବର କୋଶ୍ଚିନ୍କୁ ଆସିଯିବା। ଏତିକି ଧନରେ ମୋର ଚଳିବ ନାହିଁ। ଏତିକି କି ପ୍ରକାର ବିଶେଷଣ? ସଂଖ୍ୟାବାଚକ, ନା ପରିମାଣବାଚକ, ନା ପୂରଣବାଚକ, ନା ଗୁଣବାଚକ? ଆର ଆନ୍ସର୍ ହେଇଯିବ ଖ, ପରିମାଣବାଚକ। କାହିଁକି ନା ଏତିକି ମାନେ କେତିକି ଆମେ ଜାଣିନାହାନ୍ତି, ମାନେ ଏତିକିଟା ଆମେ କ'ଣ, ସେ ଯେଉଁ ଦେଇଛି ଏତିକି ଲେଖିଛି, ଆମେ ତା'ର ପରିମାଣଟା କେତିକି ଆମେ ଜାଣିନାହାନ୍ତି ନା, କିନ୍ତୁ ଗୋଟେ ପରିମାଣକୁ ସେ ସୂଚଉଛି। ଆମେ ଯେହେତୁ ଜାଣିନାହାନ୍ତି, ସେଇଟା ଗୋଟେ ପରିମାଣକୁ ବୁଝାଉଛି। କେଜିରେ ହଉ, 2 କେଜି ହଉ, 3 କେଜି ହଉ, ଗୋଟେ ଏତିକିଟା ଆମର କେତିକିଟା, ମାନେ ଆମର ଏତିକିଟା କୋଶ୍ଚିନ୍ ଟାଇପ୍ର ଏଇଟା ଗୋଟେ ହେଇଯାଉଛି ନା। ଆମର ଧନଟା ଆମେ କେତିକି ଜାଣିନାହାନ୍ତି, କେଜିରେ ହେଇପାରେ, 2 କେଜିରେ ହେଇପାରେ, ଏଭଳି ଆମକୁ ଗୋଟେ ପରିମାଣକୁ ସୂଚାଉଛି, ସେଥିପାଇଁ ଏଇଟା ପରିମାଣବାଚକ। Answer number B. ସେଇଭଳି 13 ନମ୍ବର କୋଶ୍ଚିନ୍, ଯିଏ ପରିଶ୍ରମ କରେ ସେ ଫଳ ପାଇଥାଏ ପାଏ। ଏଠାରେ ଯିଏ କି ପ୍ରକାର ସର୍ବନାମ? ପୁରୁଷବାଚକ, ନା ଆତ୍ମବାଚକ, ନା ସାପେକ୍ଷ ସର୍ବନାମ, ନା ପ୍ରଶ୍ନବାଚକ? ଏହାର ଆନ୍ସର୍ ହେଇଯିବ ସାପେକ୍ଷ ସର୍ବନାମ। କାହିଁକି ନା ଯିଏ ଏବଂ ସେ ପରସ୍ପରକୁ ନିର୍ଭର କରୁଥିବାରୁ ଆମେ କହିବା ସାପେକ୍ଷ ସର୍ବନାମ ଏହାକୁ। ତ 13 ନମ୍ବର ଆନ୍ସର୍ ହେଇଯିବ ସି, ସାପେକ୍ଷ ସର୍ବନାମ। ସେଭଳି 14 ନମ୍ବର କୋଶ୍ଚିନ୍କୁ ଆସିଯିବା। ଗଙ୍ଗା ଭାରତର ପବିତ୍ର ନଦୀ। ଏଠାରେ ନଦୀ କି ପ୍ରକାର ବିଶେଷ୍ୟ? ଆନ୍ସର୍ ହେଉଛି ନାମବାଚକ, ନା ଜାତିବାଚକ, ନା ବସ୍ତୁବାଚକ, ନା କ୍ରିୟାବାଚକ? ଆନ୍ସର୍ ହେଇଯିବ ଆର ଜାତିବାଚକ, ଜାତିବାଚକ। କାହିଁକି? ନଦୀ ମାନେ ସବୁ ନଦୀକୁ ଏଠି ବୁଝଉନି, ବୁଝିଲେ କି? ନଦୀଟା ଆମର କ'ଣ, ଏଇଟା ଦେଖ, ନଦୀଟା ମାନେ ସରି ମାନେ ନଦୀଟା ମାନେ ସବୁ, ସରି, ନଦୀଟା ମାନେ ଆମର ଗଙ୍ଗାଟା କ'ଣ ନାମରେ ସେଇଟା ଯାଉଛି, ଯେହେତୁ ସେଇଟା ନାମରେ ଗଲା ତ ଆମେ ଜାଣିପାରିଲେ ଗଙ୍ଗା ନଦୀ ବୋଲି। ନଦୀଟା କ'ଣ ସବୁ ନଦୀକୁ ସେ ବୁଝଉଛି, ଗଙ୍ଗା ନଦୀ, ଗୟା ନଦୀ, ବ୍ରାହ୍ମଣୀ ନଦୀ, ସେ ଅନେକ ନଦୀ, ମହାନଦୀ, ସବୁ ନଦୀକୁ ବୁଝେଇଲା। ତ ସେଥିପାଇଁ ମୁଁ ସେଇଟା ଭୁଲରେ ଟିକେ କହିଯାଇଥିଲି, ମୋର ନଦୀ ମାନେ ବୁଝୁନାହିଁ ବୋଲି କହିଯାଇଥିଲି, ସରି। ମାନେ ସ୍ପିଡ଼ ସ୍ପିଡ଼ କହିବାକୁ ବି ପଡ଼ୁଛି, ମାନେ ମାଇଣ୍ଡରେ ବି ସେ ସାଙ୍ଗେ ସାଙ୍ଗେ ଆସୁନି କୋଶ୍ଚିନ୍ଟା। ତ ସେଇଟା ନଦୀ ମାନେ ସମସ୍ତଙ୍କୁ ବୁଝାଉଛି, ସବୁ ପ୍ରକାର ନଦୀକୁ ବୁଝାଉଛି, ସେଥିପାଇଁ ଏଇଟା ଜାତିବାଚକରେ ଯିବ। ମାନେ ଅନେକ ନଦୀ ଆମେ ଗୋଟେ ଗୋଷ୍ଠୀକୁ ନେଇକିରି ଆମେ ଗୋଟେ ଜାତି ହୁଏ, ସେଇଭଳି ଅନେକ ଗାଁକୁ ନେଇକି ମାନେ ସାହିରେ ଲୋକ, ନହେଲେ କିଛିଟା ଲୋକକୁ ନେଇକି ଆମର ଜାତି ଗୋଟେ ସୃଷ୍ଟି ହୁଏ ନା, ସେଇଭଳି କିଛି ନଦୀକୁ ନେଇକି ଜାତି। ଏଇଟା ଯେହେତୁ ନଦୀ ଯେହେତୁ ଦେଇଛି, ଏଇଟା କିଛି ଏଇଟା ହେବ ଜାତିବାଚକ। ସେଭଳି 15 ନମ୍ବର କ୍ୱେଶ୍ଚିନ୍ ଯିବା। ଧଳା ବସ୍ତ୍ର, ଏଠାରେ ବିଶେଷ୍ୟ ପଦଟି କିଏ? କ ଧଳା, ନା ବସ୍ତ୍ର, ନା ଧଳା ବସ୍ତ୍ର, ନା କେହି ନୁହେଁ। ଏହାର ଆନ୍ସର୍ ହେଇଯିବ, ଏହାର ଆନ୍ସର୍ ହେଇଯିବ ଖ ବସ୍ତ୍ର। କାହିଁକି ନା ଧଳା ହେଉଛି ବିଶେଷଣ ଓ ବସ୍ତ୍ର ବିଶେଷ୍ୟ। ବସ୍ତ୍ରଟି କ'ଣ? ଧଳା, ଧଳା ରଙ୍ଗକୁ ବୁଝାଇଲା ଏବଂ କାହାର ବସ୍ତ୍ରକୁ ବୁଝାଇଲା, ସେଥିପାଇଁ ବସ୍ତ୍ରଟିକୁ ଆମେ ବିଶେଷ୍ୟ ପଦଟି କହିବା। 15 ନମ୍ବର ସରିଲା ପରେ ଆମର 16 ନମ୍ବର ଟିକେ ଯିବା। କର୍ତ୍ତା ଯାହା କରେ ତାହାକୁ କ'ଣ କୁହାଯାଏ? କାରକ, କ୍ରିୟା, ସର୍ବନାମ, ବିଶେଷ୍ୟ। ଏଇଟା ତ ଭାଇ ଆମେ ସମସ୍ତେ ଜାଣିଛନ୍ତି, ଛୋଟବେଳେ ବି ପଢ଼ିଛନ୍ତି ଭର୍ବରେ ଇଏରେ। କର୍ତ୍ତା ଆମର ହେଉଛି କ୍ରିୟା, ସମସ୍ତେ ବି ଜାଣିଛନ୍ତି। ଯେକୌଣସି କାର୍ଯ୍ୟକୁ ଯେହେତୁ ବୁଝାଉଛି କର୍ତ୍ତାଟା, ଆମେ ସେଥିପାଇଁ ତାକୁ କ୍ରିୟା କହିବା। ଆମର 17 ନମ୍ବରକୁ ଯିବା। କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ଉପସର୍ଗ, ନା ପ୍ରତ୍ୟୟ, ନା ଧାତୁ, ନା ବିଭକ୍ତି। ତାର ଆନ୍ସର୍ ହେଇଯିବ 17 ନମ୍ବରର ଗ ଧାତୁ। ବୁଝିପାରିଲେ ପିଲାମାନେ? 18 ନମ୍ବରକୁ ଯିବା। ଏଇଟା ଟିକେ ଅକ୍ଷର ପ୍ରୋବ୍ଲେମ୍ ହେଇଛି, ଟିକେ ଧ୍ୟାନପୂର୍ବକ ଦେଖନ୍ତୁ। ବାକ୍ୟରେ କ୍ରିୟା ସହିତ ସମ୍ବନ୍ଧ ଥିବା ପଦକୁ କ'ଣ କୁହାଯାଏ? ସମାସ, ନା ସନ୍ଧି, ନା କାରକ, ନା ବିଭକ୍ତି। ତାର ଆନ୍ସର୍ ହେଇଯିବ ଗ କାରକ। କାହିଁକି ନା ବାକ୍ୟରେ କିମ୍ବା ମାନେ ବାକ୍ୟରେ କିମ୍ବା ସମ୍ବନ୍ଧ ଥାଏ ତାହାକୁ କାରକ ଆମେ କହିଥାଉ। ବାକ୍ୟର କ୍ରିୟା ସମ୍ବନ୍ଧ ଥାଏ ତାହାକୁ ଆମେ କ'ଣ କାରକ ବୋଲି କହିଥାଉ। ସେଥିପାଇଁ ଏହାର 18 ନମ୍ବର ଆନ୍ସର୍ ହେଇଯିବ କାରକ। 19 ନମ୍ବର, 19 ନମ୍ବରକୁ ଯିବା। କାରକ କେତେ ପ୍ରକାର? 4 ପ୍ରକାର, 6 ପ୍ରକାର, 7 ପ୍ରକାର, ନା 8 ପ୍ରକାର। ହେଇଯିବ 6 ପ୍ରକାର, 6 ପ୍ରକାର। ସେଗୁଡ଼ିକ କ'ଣ କ'ଣ? ଯେଉଁ 6 ପ୍ରକାର ଆମେ ଯେଉଁ କହିଲେ, ସେ କାରକର ଯେଉଁ 6ଟା ପ୍ରକାର ଯେଉଁ କହିଲେ କାରକ ଆମର, ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ତ ଏଇଟା ବି ନୋଟ୍ ଲେଖିଦିଅନ୍ତୁ। ଏଇଟା କାରକ କେତେ ପ୍ରକାର? 6 ପ୍ରକାର। ସେଗୁଡ଼ିକ ବି କ'ଣ କ'ଣ ସେ ଲେଖିଦିଅନ୍ତୁ। ସେଭଳି 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସେ କୁରାଢ଼ୀରେ ଗଛ କାଟୁଛି, ଏଠାରେ କୁରାଢ଼ୀର କେଉଁ କାରକ? କର୍ମକାରକ, ନା କରଣ କାରକ, ନା ଅପାଦାନ କାରକ, ନା କର୍ତ୍ତା କାରକ। ଆନ୍ସର୍ ହେଇଯିବ ଖ କରଣ କାରକ। କାହିଁକି ନା କ୍ରିୟାର ସାଧନରେ ଯିଏ ଅତ୍ୟଧିକ ସହାୟକ ହୋଇଥାଏ ତାହାକୁ ଆମେ କରଣ କାରକ କହିଥାଉ। କୁରାଢ଼ୀରେ କାଟୁଛି, କୁରାଢ଼ୀଟା ଆମର ମାନେ ସାହାଯ୍ୟ କରୁଛି ଗଛ କାଟିବାକୁ, ସେଥିପାଇଁ ଆମେ ତାକୁ କରଣ କାରକ କହିବା, ସହାୟକ କରିଥିବାରୁ। 21 ନମ୍ବର ଯିବା। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତ ସହିତ ସମାନ, ସଂସ୍କୃତରୁ ଜାତ, ନା ଦେଶଜ ଶବ୍ଦ, ନା ବିଦେଶୀ ଶବ୍ଦ। ଏଇଟା ଆମ ତଦ୍ଭବଟା ସଂସ୍କୃତରୁ ଜାତ। 6 ନମ୍ବର ସଂସ୍କୃତରୁ ଜାତ। ଟେବୁଲ କି ପ୍ରକାର ଶବ୍ଦ? ଟେବୁଲଟା ହେଉଛି ଦେଶଜ, ନା ବୈଦେଶିକ, ନା ତତ୍ସମ, ନା ତଦ୍ଭବ। ତାର ଆନ୍ସର୍ ହେଇଯିବ ବୈଦେଶିକ। କାହିଁକି ନା ଏଇଟା ଗୋଟେ ଇଂରାଜୀ ଶବ୍ଦରୁ ଆସିଛି, ସେଥିପାଇଁ ଏଇଟା ବୈଦେଶିକ ହେବ। ସେଇଭଳି 23 ନମ୍ବରକୁ ଯିବା। ଓଡ଼ିଆ ଭାଷାରେ କେତୋଟି ଉପସର୍ଗ ଅଛି? 10ଟି, 15ଟି, 20ଟି, 25ଟି। ଆନ୍ସର୍ ହେଇଯିବ ସି 20ଟି। ସୌଜନ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗୁଁ ଗଠିତ? କୃଦନ୍ତ, ତଦ୍ଧିତ, ନା ଉପସର୍ଗ, ନା ବିଭକ୍ତି। ତାର ଆନ୍ସର୍ ହେଇଯିବ ଖ ତଦ୍ଧିତ। କାହିଁକି ନା ଶବ୍ଦ ପରେ ପ୍ରତ୍ୟୟ ଲାଗୁଛି, ସେଥିପାଇଁ ଆମେ ତଦ୍ଧିତ ବୋଲି କହିବା। ସେଇଭଳି 25 ନମ୍ବରକୁ ଯିବା। ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଆକାଶର ଫୁଲ, ଅସମ୍ଭବ କଥା, ନା ସୁନ୍ଦର ଦୃଶ୍ୟ, ନା ବଡ଼ ଆଶା? ଆସିଯିବ ଅସମ୍ଭବ କଥା। 25 ନମ୍ବର ଖ। 26 ନମ୍ବର ଆସିବ। ଅନ୍ୟ ଗ୍ରାମ, ଏହାକୁ ସମାସ କଲେ କ'ଣ ହେବ? ଗ୍ରାମାନ୍ତର, ନା ଅନ୍ୟ ଗ୍ରାମ, ନା ଗ୍ରାମାନ୍ତ, ନା ଦେଶାନ୍ତର? ଅନ୍ୟ ଗ୍ରାମ, ଏଇଟା ହେଉଛି ଗ୍ରାମାନ୍ତର। 26 ନମ୍ବର କ। ଏଭଳି 27 ନମ୍ବରକୁ ଆସିବା। ଉଜ୍ଜ୍ୱଳ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଦ୍ ଯୁକ୍ତ ଜଳ, ଉଦ୍ଯୁକ୍ତ ଜଳ, ଉଦ୍ଯୁକ୍ତ ଜଳ, ଉଦ୍ଯୁକ୍ତ ଜଳ। ଆନ୍ସର ହେଇଯିବ ଖ। ପାଠ ଶବ୍ଦ କି ପ୍ରକାର ପଦ? କୃଦନ୍ତ, ନା ତଦ୍ଧିତ, ନା ସମାସ, ନା ଉପସର୍ଗ? ଆନ୍ସର ହେଇଯିବ କୃଦନ୍ତ। କାହିଁକି ନା ଧାତୁ ପରେ ଯଦି ପ୍ରତ୍ୟୟ ଲାଗିଥାଏ, ତାକୁ ଆମେ କୃଦନ୍ତ ବୋଲି କହିବା। ସେଥିପାଇଁ ଏଇଟା ଆମର କୃଦନ୍ତ ହେଇଯିବ। ସେଇଭଳି 29 ନମ୍ବର ଆସିଲା। ପାଣ୍ଡବ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ବ, ଅ, ଇ, ଏ, ୟ। ଆନ୍ସର ହେଇଯିବ ଖ, ଅ। ବୁଝିପାରିଲେ? ସେଇଭଳି 30 ନମ୍ବର। ହସ୍ତିର ସମାର୍ଥବୋଧକ ଶବ୍ଦଟି କ'ଣ? କୁଞ୍ଜର, ମାରୁତ, ପବନ, ସଳିଳ। ଆନ୍ସର ହେଇଯିବ କ। ତ ଆଜିର ଆମର ଅଧ୍ୟାୟର 30ଟି କୋଶ୍ଚିନ୍ ସରିଯାଇଛି। ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ରହିଛି। ଏଇସବୁ ଆପଣଙ୍କ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ସେଥିପାଇଁ ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିବେ, ଯାହାଫଳରେ ମୁଁ ମୋଟିଭେସନ୍ ହେଇ ଆଉ ଅନେକ ଭିଡ଼ିଓ ଆପଣଙ୍କ ପାଇଁ ସହାୟକର, ଏକ୍ଜାମ୍ରେ ହେଲ୍ପଫୁଲ୍ ରହିବ ଯେଭଳି, ସେଭଳି ମୁଁ ଭିଡ଼ିଓ ଆପଣମାନଙ୍କୁ ପାଖକୁ ପହଞ୍ଚାଇ ପାରିବି। ଆଉ ସବସ୍କ୍ରାଇବ୍ କଲେ ମୋର ଖୁବ୍ ଶୀଘ୍ର, ମାନେ ମୋର ଚ୍ୟାନେଲରେ ମୁଁ ଯେଉଁ ଭିଡ଼ିଓ ସବୁ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ବି ଯାଇପାରିବ। ସେଥିପାଇଁ ଆପଣ ମୋ ଭିଡ଼ିଓକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।